ଜଗତକର୍ତ୍ତା ମଙ୍ଗଳମୟଙ୍କ ପାଇଁ ପୋଡ଼ପିଠା ପ୍ରସ୍ତୁତ ହେଇଯାଇଛି। ଅଟା, ଛେନା, ଚିନି, ଘିଅ, ଅଳେଇଚ, ଲବଙ୍ଗରେ ପୋଡ଼ପିଠା ବାସୁଛି। ମହାପ୍ରଭୁ ଆସିବେ, ମାର ମନ୍ଦିରରେ ଅଟକିବେ। ଗଲାବେଳକୁ କହିକି ଯାଇଥିଲେ, ମା, ତୋ ହାତ ରନ୍ଧା ପୋଡ଼ପିଠା ଟିକେ ରଖିଥିବୁ। ସ୍ନେହ ମମତାର ଏଇ ସନ୍ତକ ସ୍ୱରୂପ ପୋଡ଼ପିଠା ମା ତିଆରି କରିଛି ଗେହ୍ଲା ଝିଆରୀ ପୁତୁରାମାନଙ୍କ ପାଇଁ। ମହାପ୍ରଭୁ ଅଟକିବେ, ସାର ସେବକ ହିସାବରେ ପୋଡ଼ପିଠାକୁ ସମର୍ପଣ କରିଦେବୁ। ଏ ଦିବ୍ୟ ଭବ୍ୟ ଜଗନ୍ନାଥ ଲୀଳାରେ ପୋଡ଼ପିଠା ଏକ ଅନନ୍ୟ ଲୀଳା। ମହାପ୍ରଭୁଙ୍କର ଏଇ ଯୋଉ ବାହୁଡ଼ା ଦିନ ପୋଡ଼ପିଠା ଭୋଗ ସମର୍ପଣ କରାଯିବ। ସମର୍ପଣ କଲା ପରେ ପୋଡ଼ପିଠା ଗୋଟେ ଦିବ୍ୟ ଭବ୍ୟ ହେଇଯିବ। ପୋଡ଼ପିଠାରେ ଗୋଟେ ସଂଯୁକ୍ତ ହେଇଯିବ ବାସ୍ନା, ଯୋଉ ବାସ୍ନା ପ୍ରକମ୍ପିତ ହେବ ଚତୁର୍ଦିଗ, ମହକିତ ହେବ ଚତୁର୍ଦିଗ। ସେ ହେଉଛି ଭାବର ଠାକୁର, ଅଭାବକୁ ଦୂର। ସେ ଭାବ ଠାକୁରଙ୍କ ନିକଟରେ ସମର୍ପଣ, ଭକ୍ତିଭାବ, ଭଲ ପାଇବା ଏଇ ବନ୍ଧନରେ ବାନ୍ଧି ଦେଇଛି, ଯୋଉ ବନ୍ଧନରେ ମହାପ୍ରଭୁ ଅଟକିବେ, ଏଇ ମନ୍ଦିରରେ ପୋଡ଼ପିଠା ଟିକେ ଗ୍ରହଣ କରିବେ। ମା ଅର୍ଦ୍ଧାସିନୀ ଅପେକ୍ଷା କରିଛି, ଆମେ ମାନେ ଅପେକ୍ଷା କରିଛୁ। ଜଗତକର୍ତ୍ତା ମଙ୍ଗଳମୟକୁ ପୋଡ଼ପିଠା ଭୋଗ ଟିକେ ଦେଇ ମହାପ୍ରଭୁଙ୍କୁ ଆମେ ଜୀବନ ଧନ୍ୟ ମନେ କରିବୁ। ଜୟ ଜଗନ୍ନାଥ, ଜୟ ମା ମାଉସୀ ମା।